ଆସାମବାସୀଙ୍କର ଶେଷ ଭରସା ହେଲା ଆମ ଜଗତର ନାଥ ଜଗନ୍ନାଥ। ହେ ଜଗା, ଆସାମବାସୀଙ୍କୁ ଏ ବନ୍ୟାର ବିପଦରୁ ଟିକେ ରକ୍ଷା କରନ୍ତୁ। ମୃତ୍ୟୁବରଣ କରିସାରିଲେଣି ଆଉ ସବୁ ମାନେ ଘର ମାନେ ଏ ପୁରା ଭୁଷୁଡ଼ିକି ପୁରା ନଷ୍ଟ ହେଇସାରିଲାଣି। ଆଉ ପଶୁପକ୍ଷୀଙ୍କ କଥା ମାନେ କହିଲେ ଚଳେ, ମାନେ କୁଢ଼ କୁଢ଼ ଶବ ଭାସୁଛି। ମାନେ ଦେଖିଲେ ମାନେ ପୁରା ଏମିତି ମାନେ କାନ୍ଦ ମାଡ଼ୁଛି। ମାନେ ଆପଣମାନେ ବି ସାଙ୍ଗମାନେ ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆସାମବାସୀଙ୍କୁ ଏ ବିପଦରୁ ଟିକେ ଯେମିତି ପ୍ରଭୁ ରକ୍ଷା କରିବେ। କ'ଣ ପାଇଁ ଏମିତି ସବୁବେଳେ ଆସାମରେ ଏମିତି ବନ୍ୟା ହେଉଛି? ଆଉ ଆଗରୁ 3 ବର୍ଷ ତଳେ ଏମିତି ବି ବନ୍ୟା ହୋଇଥିଲା। ଆଉ ଏଠି ଧନୀ ଗରିବ ମାନେ ସବୁ ସମାନ ହୋଇଛନ୍ତି। ଟଙ୍କାର କିଛି ଗର୍ବ ମାନେ କରିବା, ଏଇଠୁ ଜଣାପଡ଼ିଲା ଟଙ୍କାର କିଛି ବି ଗର୍ବ କରିବା କଥା ନୁହେଁ। ଧନୀ ବି ଏ ବନ୍ୟାରେ ବି ମଲେ ଆଉ ଗରିବ ବି ଏ ବନ୍ୟାରେ ବି ମଲେ। ହେ ଜଗା, ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଟିକେ ଆସାମବାସୀଙ୍କୁ ଟିକେ ବିପଦରୁ ରକ୍ଷା କର। ଜୟ ଜଗନ୍ନାଥ।